ଶ୍ରଦ୍ଧାର ସୂତ୍ର ଓ ରହସ୍ୟମୟ ବରଗଛ। ଜଗତସିଂହପୁରର ଗୋରଖନାଥ ମନ୍ଦିରରେ ଏକ ବିଶାଳ ବରଗଛ ଥିଲା, ଯେଉଁଠି ହଜାର ହଜାର ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ରଙ୍ଗବେରଙ୍ଗର ଧାଗା ବାନ୍ଧିଥାନ୍ତି। ମାଧବ ଜଣେ ଯୁକ୍ତିବାଦୀ ଯୁବକ ଥିଲା, ଯିଏ ଏହି ସବୁ ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲି ମାନୁଥିଲା ଏବଂ ସେହି ଧାଗାଗୁଡ଼ିକୁ ଘୃଣା କରୁଥିଲା। ଏକ ଦିନ ଅହଙ୍କାରରେ ମାଧବ ଗଛରୁ ଏକ ପୁରୁଣା ଧାଗାକୁ ଛିଣ୍ଡାଇବାକୁ ଚେଷ୍ଟା କଲା, କିନ୍ତୁ ହଠାତ୍ ସେହି ଧାଗାଟି ତାର ହାତକୁ ଜାଲ ପରି ଜାବୁଡ଼ି ଧରିଲା। ମାଧବ ଯେତେ ଚେଷ୍ଟା କଲା ଧାଗାଟିକୁ ଛଡ଼ାଇବାକୁ, ସେତେ ସେହି ସୂତ୍ରଟି ତାର ଚର୍ମକୁ କାଟିବାକୁ ଲାଗିଲା ଏବଂ ସେ ଯନ୍ତ୍ରଣାରେ ଚିତ୍କାର କଲା। ସେତିକିବେଳେ ପୂଜାରୀ ଆସି କହିଲେ, ବେଟା, ଏଠାରେ ଧାଗା ବନ୍ଧା ହୁଏ ନାହିଁ, ବରଂ ମଣିଷର ଅହଙ୍କାର ବନ୍ଧା ହୁଏ। ତୁମେ ନିଜ ଭୁଲ ମାନି କ୍ଷମା ମାଗ। ମାଧବ ନିଜ ଭୁଲ ବୁଝି କ୍ଷମା ମାଗିବା ମାତ୍ରେ ଧାଗାଟି ଖୋଲିଗଲା ଏବଂ ସେ ଜାଣିଲା ଯେ ବିଜ୍ଞାନ ଯେଉଁଠି ଶେଷ ହୁଏ, ଶ୍ରଦ୍ଧା ସେଠାରୁ ଆରମ୍ଭ ହୁଏ।